ନମସ୍କାର। ପ୍ରଦୀପ୍ତ କୁମାର ପ୍ରଧାନ, କାର୍ଯ୍ୟକାରୀ ସଭାପତି, ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଜି ସୋସିଆଲ ମିଡ଼ିଆରେ ଏକ ଚିଠି ଭାଇରାଲ ହେଉଛି, ଯାହାକି ରାଜ୍ୟ ସରକାରଙ୍କର ଶିକ୍ଷା ପ୍ରତି ଥିବା ଆନ୍ତରିକତା ବା ରାଜନୈତିକ ଚକ୍ରାନ୍ତକୁ ସମସ୍ତ ଦେଶ ଓଡ଼ିଶାବାସୀଙ୍କୁ ଜଣାଇ ଦେଇଛି। ଆପଣମାନେ ଜାଣିଥିବେ, ବାଣପୁର ବ୍ଲକର କତୁରୀକଟା ପ୍ରାଥମିକ ବିଦ୍ୟାଳୟର ଗଣଶିକ୍ଷକ, ଅଣତାଲିମପ୍ରାପ୍ତ ଗଣଶିକ୍ଷକ ଭାସ୍କର ଚନ୍ଦ୍ର ସାହୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରିବା ପାଇଁ, ଚାକିରିରୁ ସେ ଇସ୍ତଫା ନେବା ପାଇଁ ଚାହୁଁଛନ୍ତି। ଚାକିରିରୁ ଇସ୍ତଫା ନେବାର କାରଣ କ'ଣ? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଗଣଶିକ୍ଷକ ଦିନକୁ 214 ଟଙ୍କା ଦରମା ପାଆନ୍ତି, ଯାହାକି ଜଣେ ଦିନ ମଜୁରିଆ ଠାରୁ କମ୍ ଦରମା। ଦିନ ମଜୁରିଆ ଯଦି ଆସିକି କାମ କରୁଛି, ତାହେଲେ ସେ ଦିନକୁ 500ରୁ ଉର୍ଦ୍ଧ୍ୱ ଟଙ୍କା ନେଉଥିଲା ବେଳେ ଜଣେ ଶିକ୍ଷକ 214 ଟଙ୍କାରେ କିପରି ଭାବରେ କାର୍ଯ୍ୟ କରିବ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ଯେ ଭାସ୍କର ଚନ୍ଦ୍ର ସାହୁ ଏକା ନୁହନ୍ତି, ରାଜ୍ୟରେ ଏପରି ହଜାର ହଜାର ଗଣଶିକ୍ଷକ, ପ୍ରାଥମିକ ଶିକ୍ଷକ, ସେମାନଙ୍କ ପ୍ରତି ସରକାର ଅନ୍ୟାୟ କରି ଚାଲିଛନ୍ତି, ଯେଉଁମାନେ କି ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ତଥା ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ ନେଇ ଶିକ୍ଷା ବ୍ୟବସ୍ଥା ଆଜି ରାଜ୍ୟରେ ଚାଲିଅଛି। ଏନେଇ ବାରମ୍ବାର ଆନ୍ଦୋଳନ ହେଉଛି, ଆଲୋଚନା ହେଉଛି, କିନ୍ତୁ କେବଳ ପ୍ରତିଶ୍ରୁତି, ପ୍ରତାରଣା ପାଲଟୁଛି, କିନ୍ତୁ କୌଣସି ସୁଫଳ ଶିକ୍ଷକମାନଙ୍କୁ ମିଳୁନାହିଁ। କେବଳ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ। ଏହି ପ୍ରାଥମିକ ଶିକ୍ଷକମାନେ ରାଜ୍ୟର ସବୁ ଯଦି 29ଟା ରାଜ୍ୟକୁ ଦେଖାଯାଏ, ତାହେଲେ ସବୁଠାରୁ କମ୍ ଗ୍ରେଡ୍ ପେରେ କାମ କରୁଛନ୍ତି ଆମ ଓଡ଼ିଶାରେ। କିନ୍ତୁ ଆମେ କମ୍ ଦରମା ଦେଇକି ସେମାନଙ୍କ ଠାରୁ ଗୁଣାତ୍ମକ ଶିକ୍ଷା ସଦାବେଳେ ଆଶା କରୁଛେ, ଏହା ଏକ ହାସ୍ୟାସ୍ପଦ କଥା। ଖାଲି ଯେ ପ୍ରାଥମିକ ଶିକ୍ଷକ ଯେ ଜର୍ଜରିତ, ଅବହେଳିତ, ତାହା ନୁହେଁ। ରାଜ୍ୟରେ ହଜାର ହଜାର ମାଧ୍ୟମିକ ଶିକ୍ଷକ, ଯେଉଁମାନେ କି 194 ବିଦ୍ୟାଳୟ ଆଜି ବି ଅଛନ୍ତି, ଯେଉଁମାନେ 30ରୁ 40 ବର୍ଷ ହେଲାଣି ନିରବିଚ୍ଛନ୍ନ ଭାବରେ କାର୍ଯ୍ୟ କରୁଛନ୍ତି, ଶିକ୍ଷାଦାନ କରୁଛନ୍ତି, କିନ୍ତୁ ତାଙ୍କୁ ସରକାର ଟଙ୍କାଟିଏ ବି ଦରମା ଦିଅନ୍ତି ନାହିଁ। ସେମାନେ ଆଜି ପର୍ଯ୍ୟନ୍ତ ହେଲାଣି ଅନୁଦାନ ପ୍ରାପ୍ତ ପାଇବାରୁ ବଞ୍ଚିତ। 7/6/94 ପରଠାରୁ ଆଜିକୁ 30ରୁ 40 ବର୍ଷ ଅତିକ୍ରାନ୍ତ ହୋଇଗଲାଣି। 610 ବିଦ୍ୟାଳୟ, ଯେଉଁମାନେ କି ପୁନଃ ଅନୁଦାନ ପ୍ରାପ୍ତ ପାଉଛନ୍ତି, ପୁନଃ ଅନୁଦାନ ପାଉଛନ୍ତି, ସରକାର ସେମାନଙ୍କୁ ସରକାରୀକରଣ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରି ଚାଲିଛନ୍ତି। ସେହିପରି ଭାବରେ ଯେଉଁମାନେ ନୂତନ ଅନୁଦାନ ପ୍ରାପ୍ତ ପାଉଛନ୍ତି, ନା ସେମାନଙ୍କର ସରକାରୀ ଚାକିରିର ସର୍ତ୍ତାବଳୀ ଅଛି, ନା ସେମାନଙ୍କର ଓପିଏସ୍ ବା ଓଲ୍ଡ ପେନ୍ସନ୍ ଅଛି। ସେମାନେ 30ରୁ 40 ବର୍ଷ ଚାକିରି କଲା ପରେ ରିଟାୟାର୍ଡ଼ କଲାବେଳକୁ କିଛି ଟଙ୍କାଟିଏ ବି ନ ନେଇକି ଖାଲି ହାତରେ ଘରକୁ ଫେରୁଛନ୍ତି। କିଏ ଯାଇ ପରିବା ବିକୁଛି ତ କିଏ ବିଲରେ ଚାଷ କରୁଛି ତ କିଏ ଯାଇ କେଉଁ ଦୋକାନରେ, ଗ୍ରୋସରୀ ଦୋକାନରେ କାମ କରୁଛି, ଯାହାକି ଏକ ଶିକ୍ଷା ବ୍ୟବସ୍ଥାର ବିକଳାଙ୍ଗ ଚିତ୍ର ଭଳି ଦେଖାଯାଉଛି। 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକ, ଯେଉଁମାନେ ସରକାରଙ୍କର ଦୁଃଖ ସମୟରେ, ଅଭାବ ଅନଟନ, ଆର୍ଥିକ ଦୁରବସ୍ଥା ସମୟରେ ସରକାରଙ୍କ କାନ୍ଧରେ କାନ୍ଧ ମିଶାଇ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେଇଥିଲେ, ଶକ୍ତିଶାଳୀ କରିଥିଲେ ଶିକ୍ଷା ବ୍ୟବସ୍ଥାକୁ, ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାକୁ, ଆଜି ସେମାନଙ୍କୁ ସରକାର କୁଠାରଘାତ କରିଛନ୍ତି। ସେମାନଙ୍କ ପ୍ରତି ପାତର ଅନ୍ତର ନୀତି ଅବଲମ୍ବନ କରିଛନ୍ତି। 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରିବା ହେଉ ବା ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ହେଉ, ସେମାନେ ତାଙ୍କ ଦାବି ପାଇବାରୁ, ଅଧିକାର ପାଇବାରୁ ଆଜି ବି ବଞ୍ଚିତ। ଖାଲି ଏତିକି ଦାବି ତାହା ନୁହେଁ, 28 19 ଗ୍ରେଡ୍ ପେରେ ଯେଉଁ ଅସଙ୍ଗତି ଅଛି, ସରକାର ଆଜି ପର୍ଯ୍ୟନ୍ତ ବି ଦୂର କରିପାରିଲେ ନାହିଁ। ସଦାବେଳେ ପାତର ଅନ୍ତର ନୀତି, ଭାଗ ଭାଗ ନୀତି ଚାଲିଛି ସରକାରଙ୍କ ମନ ଭିତରେ। ପୁନଶ୍ଚ ଯେଉଁମାନେ M A Hindi, B P Ed, C P Ed ଯେଉଁ ଯୋଗ୍ୟଧାରୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କୁ ସରକାର ଆଜି ପର୍ଯ୍ୟନ୍ତ ଟି ଜି ସ୍କେଲ୍ ଦେଲେ ନାହିଁ। ଏହିପରି ଭାବରେ ସେ 610 ହେଉ ବା 110 ଗାର୍ଲସ ହାଇସ୍କୁଲ ହେଉ, ଏମିତି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ ସରକାରଙ୍କର ଚକ୍ରାନ୍ତର ଶିକାର ହେଇ ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ହେଲାଣି ସରକାର କୌଣସି ଶିକ୍ଷକ ସଂଗଠନର ଦାବି ହାସଲ କରିନାହାନ୍ତି ବା କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିପାରିନାହାନ୍ତି। ଯାହାକି ସରକାରଙ୍କ ପ୍ରତି ଏକ ହାସ୍ୟାସ୍ପଦ କଥା। ସରକାର କେବଳ ଡିମଡିମା ପିଟୁଛନ୍ତି ଯେ ଗୁଣାତ୍ମକ ଶିକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, 5T ହେଉଛି। କିନ୍ତୁ ଆଜି ଦେଖନ୍ତୁ, ତାହାର ବିକଳ ଚିତ୍ର ଜଣେ ଗଣଶିକ୍ଷକଙ୍କର ଚିଠି କେଉଁଭଳି ଭାବରେ ଦର୍ଶାଇ ଦେଉଛି, ସେ କେତେ ଯନ୍ତ୍ରଣା, କେତେ କଷ୍ଟ, କେତେ ହୃଦୟରୁ ତାଙ୍କ ହୃଦୟ ଆଜି କାନ୍ଦୁଛି, କେତେ କଷ୍ଟରେ ସେ ଲେଖିଛନ୍ତି ଚିଠି ଯେ ଏ ଚାକିରି ମୋର ଦରକାର ନାହିଁ। ଯେଉଁ ଚାକିରି ପାଇଁ ହଜାର ହଜାର ଛାତ୍ରଛାତ୍ରୀ ବା ଆଶାୟୀ ଲାଇନ୍ ଲଗାଉଛନ୍ତି, ଯେଉଁମାନେ MA, B.Ed., M.Phil., PhD କରିକି ଏଇ ଚାକିରି ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି, କିନ୍ତୁ ଜଣେ ଶିକ୍ଷକ ଆଜି ସେଇ ଚାକିରିରୁ ଇସ୍ତଫା ଦେବା ପାଇଁ ଚାହୁଁଛନ୍ତି, ସରକାରକୁ ଅନୁରୋଧ କରିଛନ୍ତି। ଆଜି ଶିକ୍ଷା ବ୍ୟବସ୍ଥାର ଏହା ନଗ୍ନ ଚିତ୍ର। ଶିକ୍ଷା ବ୍ୟବସ୍ଥାର ଆଜି ଏଇ ଚିତ୍ର ଦର୍ଶାଇ ଦେଉଛି ଯେ ଆମେ କେତେ ସଚେତନ ଆମ ଶିକ୍ଷା ବ୍ୟବସ୍ଥା ପାଇଁ, ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ବା ଆମ ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ।